ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ କଳା ସାହିତ୍ୟ ବିଭବକୁ। ଏବଂ ଆଜିର ଭିଡ଼ିଓଟିରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଚଳନୀୟ ନୀତି ଶିକ୍ଷା ଏବଂ ଏକ ସୁନ୍ଦର ବାର୍ତ୍ତା, ଯେଉଁଥିରେ ଆମେ ଜାଣିବା କେଉଁ ଦିନ ବା କେଉଁ ବାରେ ଆମେ କ୍ଷୌର ହେବା ଉଚିତ ବା ନ ଉଚିତ, କେଉଁ କେଉଁ ବାରେ କ୍ଷୌର ହେଲେ କ'ଣ ହୁଏ, ଯାହା ଆମର ଶାସ୍ତ୍ରରେ ବର୍ଣ୍ଣିତ, ପୂର୍ବପୁରୁଷମାନେ ଲେଖି ଯାଇଛନ୍ତି, ତାହା ଆମେ ଜାଣିବା। କ୍ଷୌର କର୍ମ ବିଧାନ। ମୁଁ ପ୍ରଥମେ ଆପଣମାନଙ୍କ ପାଇଁ ଶ୍ଲୋକଟି ପଢ଼ି ରଖୁଛି। ରବୌ ଦୁଃଖଂ ସୁଖଚନ୍ଦ୍ରେ କୁର୍ଯ୍ୟ ମୃତ୍ୟୁରୁ ବୁଧେର୍ବଳಂ ମାନଂ ହନ୍ତି ଗୁରୁର୍ବାରେ ଶୁକ୍ରେ ଶୁକ୍ର କ୍ଷୟ ଭବେତ୍ ଶନୌ ସର୍ବାଣୀ ଦୋଷାଣି କ୍ଷୌର କର୍ମ ବିବର୍ଜୟେତ୍। ଅର୍ଥ, ରବିବାରରେ କ୍ଷୌର ହେଲେ ଦୁଃଖ ପ୍ରାପ୍ତି ହୁଏ, ସୋମବାରରେ ସୁଖ, ମଙ୍ଗଳବାରରେ ପରମାୟୁ ହାନି, ବୁଧବାରରେ ଶକ୍ତି ବୃଦ୍ଧି ହୁଏ, ଗୁରୁବାରରେ ମାନହାନି ହୁଏ, ଶୁକ୍ରବାରରେ ବୀର୍ଯ୍ୟହାନି ହୁଏ, ଶନିବାରରେ ସବୁ ପ୍ରକାର ଦୋଷ। ଏଣୁ ସୋମବାର ଓ ବୁଧବାର କ୍ଷୌର କର୍ମ ନିମିତ୍ତ ପ୍ରଶସ୍ତ ଅଟେ। ଏଥିରୁ ଆମେ ଜାଣିଲେ ଯେ ବୁଧବାର ଏବଂ ସୋମବାର ଦୁଇଟି ଦିନରେ କ୍ଷୌର ହେଲେ ଭଲ ଏବଂ ଅନ୍ୟ ବାରମାନଙ୍କରେ କ୍ଷୌର ହେଲେ କିଛି ନା କିଛି କ୍ଷତି ହେବ ବା ହାନି ହେବ। ତେଣୁ ଏହା ଥିଲା ଆଜି ପାଇଁର ବାର୍ତ୍ତା। ତେବେ ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓଟିରେ। ତେଣୁକରି